ସେଥିପାଇଁ ଖୁସି ଲାଗୁଛି। ଆଉ ଯଦି ଫିଲ୍ମ ଫିଲ୍ମ ଅଫର୍ ମିଳେ, ତାହେଲେ ଆମେ ନିହାତି କରିବୁ। ତମେ ମାନେ ଥମ୍ବନେଲ ଦେଖିକି ଆସିଛ, ମୁଁ ଜାଣିଛି। ସବୁଠୁ ବଢିଆ ଆଇଡିଆ ତମକୁ ଦେବି। ଝିଅ ଗୋଟେ ନେଇକି ପଳାଅ, ବାହା ହେଇଯାଅ। ତାପରେ ଏମିତି ଆମର କିଛି ହଗୁରା ଚ୍ୟାନେଲ ବାଲା ଅଛନ୍ତି, ଘରେ ପହଞ୍ଚିଯିବେ। ଆଉ ଆପଣ କେମିତି ନେଇକି ଆସିଲେ, କ'ଣ କ'ଣ କରିଥିଲେ, କ'ଣ କେମିତି ଶୋଇଥିଲେ, ଆଉ ରାତାରାତି ଷ୍ଟାର ତ ଫିଲ୍ମ ହିରୋ। ଆଉ ବାଳ କାମ ଧନ୍ଦା କିଛି କଲେ କେତେ, ନ କଲେ କେତେ। ଏବେ ଯୋଉ କହୁନାହାନ୍ତି, ଏ ପୁଅ ଆମର ଗଭର୍ଣ୍ଣମେଣ୍ଟ ଚାକିରି ନ କରିଥିବ ଯଦି ଆମେ ଝିଅ ଦବାନି, ବାହାଘର ଦବାନି। ନେଇକି ପଳାଅ ଡାଇରେକ୍ଟ। ତାପରେ ବାପା ମା ତ ଗୋଟେ ପ୍ରହସନ ଚଲେଇ ଦେବେ। ଆଉ ଶ୍ରଦ୍ଧାଞ୍ଜଳି ଦିଆଗଲା, ପୁଷ୍ପାଞ୍ଜଳି ଦିଆଗଲା, ଆମ ଝିଅ ଆମ ପାଇଁ କି ସବୁଦିନ ପାଇଁ ମରିଗଲା। ବେ, ଯଦି ମରିଗଲା, 2 ଦିନ ପରେ ଘରକୁ ଡାକୁଛ ଜଇଁକି। ଜଇଁ ପୁଣି କହୁଛି, ଆଁ, କେତେଟା ଶାଳୀ ଅଛନ୍ତି ମୁଁ ଟିକେ ଦେଖିବି ନା ଆଉ। ସେଠି ଦେଖିକି କ'ଣ କ'ଣ ହେଉଛି ଆଉ ଶାଳୀ କେତେଟା ଅଛନ୍ତି ଦେଖିବା ଯାଇକି ଆଉ। କେତେଟା ଶାଳୀ? ଇରେ ଶଳା, ତୋର କ'ଣ ଗୋଟେ ମାଇକିନାରେ ଖୁସି ହଉନୁ? ତା ଶାଳୀ ଦରକାର ନୁ ବୁଢା କୋଉଠିକାର। ଆଉ ଭାସ୍କର ବି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ବଡ଼ ପ୍ଲାଟଫର୍ମ ନେଇକି ଆସନ୍ତି ମୋତେ। ୟୁଟ୍ୟୁବରେ ବହୁତ, ମାନେ ଇନଷ୍ଟାଗ୍ରାମରେ ଫଲୋଅର୍ସ ଆସୁନଥିଲା, ବହୁତ ଆସୁଛି ଏବେ। ହଁ, ଭିଡ଼ିଓ ଦେଖିଲେ। ଆମର କିଛି ଭାକୁଡ଼ିଆ ଚ୍ୟାନେଲ ଅଛନ୍ତି, ଭାକୁଡ଼ିଆ ଜାଣିପାରୁଛ ତ, ପୁରା ଭାକୁଡ଼। ସେମାନେ ଯାଇକି ଗାଣ୍ଡିରେ ବୁମ୍ଟାକୁ ଗଳେଇ ଦେବେ। ଆଉ ତାପରେ ତ ବହୁତ ବହୁତ ଧନ୍ୟବାଦ ଆମକୁ, ତମେ ସୁପରଷ୍ଟାର କରିଦେଇଛ। ଆମର କେହି ଇନଷ୍ଟାଗ୍ରାମରେ ଫଲୋ କରୁନଥିଲେ। ଶୁଣିଲ ତ କ'ଣ କହୁଛନ୍ତି? ଏ ଭାଇ, ଦେଶ ଢେର ଆଗକୁ ଗଲାଣି। ଗୋଟେ ଭିକାରୀ ଖାଇଦେବନି ମରି ଯାଉଛୁ, କାହାକୁ ପିନ୍ଧିତେ ନାହିଁ, କାହାକୁ ଘର ମିଳୁନି, ବହୁତ କିଛି ଅଛି। କିଏ ଆକ୍ସିଡେଣ୍ଟରେ ମରିଗଲାଣି, କିଏ ଦେଶ ପାଇଁ କି ଗୋଲ୍ଡ ମେଡାଲ ଆଣିନି। ତମକୁ ସେଗୁଡ଼ା ଦେଖାଉନି। ତମକୁ ତ ବାଳ ଗୋଟେ ପାଇଛ, ଗଳେଇ ଦେଲ ନେଇକି। ଏଇଭଳିଆ କିଛି ମୂର୍ଖଙ୍କୁ ତମେ ହିଁ ନେଇକି ସେଲିବ୍ରିଟି ବନଉଛ, ଯାହା ମୁଣ୍ଡରେ କିଛି ନାହିଁ। ବେ, ଝିଅ ନେଇକି ପଳେଇଲେ ସେ ସୁପରଷ୍ଟାର? ହଁ, ଆଉ ଯୋଉମାନେ ଯାଇକି ଅଡିସନ ଦଉଛନ୍ତି ତାଙ୍କର କ'ଣ? ତାଙ୍କର ତ ମେଲା ହେଇଗଲାଣି। ଚଳଚ୍ଚିତ୍ରରୁ ଅଫର ଆସିଲାଣି ନା ଆସିନି? ବହୁତ ଆସିଲାଣି। ସିରିଏଲ ଫିରିଏଲ ପାଇଁ? ଆସିଲାଣି। ମୁଁ ନିର୍ଦ୍ଦେଶକ ବାବୁ ବାବୁ, ତା ସହିତ ମଧ୍ୟ ମୋ ସହିତ ଅଛନ୍ତି ସୁଭାଷ ଭାଇ। ପୁରୁଣା ଯୋଡ଼ି ସମସ୍ତେ ଜାଣିସାରିଥିବେ, କିନ୍ତୁ ଆଜି ଗୋଟେ ନୂଆ ଯୋଡ଼ି ପାଖରେ ପହଞ୍ଚିଲୁ। ବହୁତ ଚଳଚ୍ଚିତ୍ରରୁ ଭାଇଙ୍କୁ ବହୁତ ଅଫର ଆସିଲାଣି। ତମ ପାଖରେ ଅଟୋଗ୍ରାଫ ଦେବା ପାଇଁ କଲମ ଅଛି କି ନାହିଁ? ମୋ ପାଖରେ ଗୋଟେ କଳା କଲମଟେ ଅଛି, ବଡ଼ଟେ, ନେଇ ନବ ଅଟୋଗ୍ରାଫ ଦେବା ପାଇଁ। ବହୁତ ବଢ଼ିଆ କଲମଟା। ଏଇ ଯୋଉ ପ୍ରଯୋଜକ ଯୋଉ କ'ଣ ବାବୁ, ଏ ଭାଇ, ତମକୁ ତ ମୁଁ ମୋର ଏଇରେ ବି ଚିହ୍ନି ନାହିଁ। ତମେ କେଇଟା ଫିଲ୍ମ କରୁଛ ହୋ? ତମକୁ ତ କେହି ଜାଣନ୍ତିନି। ଖାଲି ଗୋଟେ ଭାକୁଡ଼ିଆ ନ୍ୟୁଜ୍ ଦେଖିଦେଲ, ପହଞ୍ଚିଗଲ, ଆମେ ପ୍ରଯୋଜକ। ଆଉ ମତେ ତ ତମମାନେ ଚିହ୍ନିଥିବ। ହଁ, ତୁ ପାଣି ଢାଳୁଥିଲୁ ମୋର ଆସିକି। ଆମେ ତ ତୋତେ ଚିହ୍ନିଛେ, ଓଡ଼ିଶାବାସୀ ତୋତେ ଚିହ୍ନିଛନ୍ତି। ଆଉ ପ୍ରଯୋଜକ ଅଛନ୍ତି କି? ଆଉ କେହି ଫିଲ୍ମ କରୁଛନ୍ତି କି? ତୋର କେଇଟା ଫିଲ୍ମରେ, କେଇଟା ଫିଲ୍ମ କେଇଟା ଜାଗାରେ ରିଲିଜ୍ ହେଇଛି? ଭଙ୍ଗା କୋଉଠିକାର, ଖାଲି ଟିକେ ମହୁ ଟିକେ ପାଇଲା ବେଳକୁ ଏ ଚାଟି ଦେବା ପାଇଁ ପହଞ୍ଚି ଯାଉଛ ନା? କ'ଣ କରୁଛନ୍ତି? ବୃତ୍ତିକୁ ଯଦି ଦେଖିବା, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ସେ ଏବେ ତ ମୁଁ କିଛି କରୁନି। ତ ଆମର ଭାଇ ଆମର ପୁରା ବେକାର। ଯାହା ହଉ, ଭଲ କଥା। ତତେ ମତେ ଗୋଟେ କଥା କହ, ସେ ଝିଅର ବାପା ତୋତେ କାହିଁକି ଝିଅ ଦେଇଥାନ୍ତା? କ'ଣ ପାଇଁ ତୋତେ ଝିଅ ଦେଇଥାନ୍ତା? ତୁ ତ ସେ ଝିଅ ପେଟକୁ ଗଣ୍ଡେ ଖାଇବାକୁ ଦେଇପାରିବୁନି। ଆରେ, ତୋର ନିଶ ଦାଢ଼ି ଉଠିନି, ତୋର ବାହା ହେବା ବୟସ ହେଲାଣି, ତୁ ଯୋଉ ବାହା ହେଇଗଲୁ। ତାପରେ ଆସିକି କ୍ୟାମେରାରେ କହୁଛୁ, ମୁଁ କିଛି କରେନି, ମୋର ଓଡ଼ିଶା ସାରା ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ମୋର ଫଲୋଅର ଥିଲେଣି। ବହୁତ ବଡ଼ କଥା। ପେଟ ଫୁଲିଯିବ ରେ, ଫଲୋରେ ପେଟ ଫୁଲିଯିବ। ଆଉ ମୋର ବହୁତ ସ୍ୱପ୍ନ ଥିଲା, ମୁଁ ଟିକେ ଶୁଣ ଶୁଣ। ଏତେ ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦେଲେଣି ଆଉ ବହୁତ ଇଏ କଲେଣି। ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବହୁତ ଭଲ ପାଇବା ଦେଉଛନ୍ତି। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସେଥିରେ ମୁଁ ଚାହୁଁଛି କି ୟୁଟ୍ୟୁବରେ କିଛି କ୍ୟାରିୟର କରିବା ପାଇଁ ଆଉ ୟୁଟ୍ୟୁବରେ ବହୁତ ଆଗକୁ ଯିବା ପାଇଁ। ମୋର ସ୍ୱପ୍ନ ବି ଅଛି ୟୁଟ୍ୟୁବର ହେବା। ଫିଲ୍ମରେ ଯଦି କି ସିରିଏଲ ଯେଉଁଥିରେ ଯଦି ମିଳିବ, କରିବା ପାଇଁ ଚାନ୍ସ ମିଳିବ, ତାହେଲେ ଆମେ 2 ଜଣ ନିହାତି କରିବୁ। ହଁ, ଆମର ଭାଉଜଙ୍କର ଟିକେ ଆଶା ଅଛି, ଫିଲ୍ମ ଫିଲ୍ମ ଟିକେ କରିବେ, ସିରିଏଲ ଫିରିଏଲ ଟିକେ କରିବେ। କର, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଗୋଟେ ଭୁଲ କରିଦେଇଛ, ତମେ ଯୋଉ ଚଏସଟା କରିଛ। କାହିଁକି ନା ବଞ୍ଚିବା ପାଇଁ ପେଟକୁ ଖଣ୍ଡେ ଦାନା ଦରକାର, ଆଉ ପିନ୍ଧିବା ପାଇଁ କି ଦେହକୁ ଖଣ୍ଡେ ଶାଢ଼ୀ ଦରକାର। ଏଇଟା ମା ତୋତେ ନିହାତି ଦରକାର ହବରେ, ଏଇଟା ନିହାତି ଦରକାର ହବ। ଆଉ ଆମର ଯୋଉ ଜ୍ଞାନ ବାଣ୍ଟୁଥିବା ଗୋଟେ ଭାଇନାଙ୍କ କଥା ଟିକେ ଶୁଣ, ସେ କ'ଣ କହୁଛନ୍ତି, ତାପରେ ମୁଁ ତମକୁ ଖୋଲା କଥା କହୁଛି, ସେଇଭଳିଆ ପୁଅମାନଙ୍କୁ ମୁଁ ଛୋଟିଆ ରିକ୍ୱେଷ୍ଟ କରି, ଭାଇରେ, ଦୟାକରି ସେଇଭଳିଆ ଝିଅକୁ ଜମା ଆକ୍ସେପ୍ଟ କରନି। କାହିଁକିନା ତମେ ଘରେ ନଥିବା ଅବସ୍ଥାରେ ଆଉ କୌଣସି ପୁଅ ସହିତ ସେ ପଳେଇ ଯାଇପାରେ। କାହିଁକିନା ଯିଏ ଶଳାଟା ବାପା ମାଆଙ୍କର ହେଇପାରିଲାନି, ସେ ତମର କ'ଣ ହବ, ମୁଁ କିଛି ବୁଝିପାରୁନି। ଏଇ ଯୋଉ ଝିଅଟି, ଭଉଣୀ ଜଣକ ଯୋଉ କରିଛନ୍ତି, ଏ ମ୍ୟାଟରରେ କୋଉଠି ନା କୋଉଠି ମୋ ମତରେ ସେ ବେଷ୍ଟ କରିଛନ୍ତି। ସେ ତାଙ୍କର ଲାଇଫ ପାର୍ଟନରକୁ ବେଷ୍ଟ ଚୁଜ୍ କରିଛନ୍ତି। ଗଜପତି ଭାଇ, ତମକୁ ମୁଁ ବହୁତ ଭଲ ପାଏ, ସତ କଥା। କିନ୍ତୁ ଏଇ ଯୋଉ ଟିକେ ଦୁଗଲାପନ ହେଇଗଲାନି କି? ଗୋଟେ ପଟେ କହୁଛ ଏମିତିକା ଝିଅକୁ ବାହା ହଉଛ, ଭୁଲ ଭାଲ କରୁଛ, ଆଉ କାହା ସାଙ୍ଗରେ ପଳେଇବ। ପୁଣି ଆଉ ଗୋଟେ ପଟେ କହିଲ କି କିନ୍ତୁ ନା, ଇଏ ଝିଅ ଯାହା କରିଛି ବହୁତ ବଢ଼ିଆ କରିଛି। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହ, ତମ ମୁଣ୍ଡରେ ତ ଉପସ୍ଥିତ ବୁଦ୍ଧି ଅଛି। ଗୋଟେ ଝିଅଟା ଭଲ କରିଛି। କେମିତିକା ଭଲ କରିଛି? ସିଏ ପୁଅ ନିଜେ କହୁଛି କି ସିଏ ବେକାର, ସିଏ କିଛି କାମଧନ୍ଦା କରୁନି। ତ ଝିଅ ଯୋଉ ଡିସିସନଟା ନେଲା, କୋଉଠି ଠିକ ଡିସିସନଟା ନେଲା? ଆଉ କିଛି ଦିନ ପରେ କାନ୍ଦିବେ। ତମେ ବି ଦେଖୁଛ, ଲୋକ କାନ୍ଦୁଛନ୍ତି। ଆଜି ଏଇ ମୁଁ ଏଇ ବ୍ଲଗରେ ଲାଷ୍ଟରେ ପକେଇ ଦେଇକି ଯାଉଛି ମୋର ଅପକମିଂ ଭିଡ଼ିଓ, ସେଇ ଦି ଜଣଙ୍କ ଉପରେ ହିଁ ଆସିବ ସେମ୍ କଣ୍ଟେଣ୍ଟ। ଦେଖିବ ଆଉ ଟିକେ ସବସ୍କ୍ରାଇବ କରିକି ଯିବ ଭାଇ, ତମକୁ ଟିକେ ଚିପି ଦେଇଯିବ। ନହେଲେ ମୋତେ ଭଲ ଲାଗୁନି। ତମେ ଆସୁଛ, ଦେଖୁଛ, ସବୁ କରୁଛ, କିନ୍ତୁ ପଳେଇ ଯାଉଛ ଭାରି କଷ୍ଟ ଦେଇକି। ମୋର ପୁରା ଛାତି ପୁରା ଉଫ୍। ରହିଲି ଭାଇ। ଫାଇନାଲି ପିଲା ନଷ୍ଟ କରିବା ପାଇଁ ପଡ଼ିଗଲା, କାହିଁକି ଫ୍ୟାମିଲି ସପୋର୍ଟ ନାହିଁ, ପାଖରେ ପଇସା ନାହିଁ। ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ଏତେ ପ୍ରୋବ୍ଲେମ୍ ମାନେ କହିଲେ ବି ସରିବନି, ଏତେ ସାରା ପ୍ରୋବ୍ଲେମ୍ ଅଛି। ଆଉ ସେ ପ୍ରୋବ୍ଲେମ୍ ନେଇକି ଯଦି ଆମେ ପିଲା ଯେବେ ଯଦି ଜନ୍ମ କରିବୁ, ତାହେଲେ ବହୁତ କିଛି ଅସୁବିଧାର ଆମେ ସମ୍ମୁଖୀନ ହେବୁ। ତମ ଭଲ ପାଇକି ଏକା ସାଙ୍ଗରେ ରହିବାକୁ ବୋଧେ 5 ବର୍ଷ ହେଇଗଲାଣି, ଯେତିକି ମୁଁ ଜାଣିଛି। 5 ବର୍ଷ ଭିତରେ ତମେ ପଇସା ଇନକମ୍ କରିପାରିଲନି? ଏତେ ବଡ଼ ଜଙ୍ଘା ଟୋକାଟେ ହେଇଛୁ, କିଛି ଇନକମ୍ ନାହିଁ। ଛୁଆଟାକୁ ତୁ ନଷ୍ଟ କରିଦେଲୁ। ଯଦି କରିଲୁ, ସେଟା ତମର ପର୍ସନାଲ। ତାକୁ ଆସିକି ସୋସିଆଲ ମିଡ଼ିଆରେ କାହିଁକି କାନ୍ଦୁଛ? ଆମକୁ କେହି କେହି ସାହାଯ୍ୟ କଲେନି, ଆମ ପାଖରେ ପଇସା ନାହିଁ, ଆମେ ପିଲାଟାକୁ ନଷ୍ଟ କରିଦେଲୁ। ଭିଡ଼ିଓ କରିବାକୁ ତ ତମ ପାଖରେ ସମୟ ଅଛି, ମୋବାଇଲ ଅଛି, ପାଉଡର କରିକି ଉଡ଼େଇବା ପାଇଁ ତମ ପାଖରେ ପଇସା ଅଛି। ୱେଟ୍, ଫୁଲ୍ ଭିଡ଼ିଓକୁ ଅପେକ୍ଷା କର।